দেখ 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 কোন কোর্স দেখ দুষ্ট এই যে শয়তানটা কোন খাইকি জন্ম হইছিল মা তো কইলো খালি পচারি লাড বাবুসা মানা করিয়ে দি ফেলে কি ভাষা এটা পচাজ গো চলো সত্যি গেল নিজে ছিড়া হয়ে নিজে পড়ুছ যু সে স্টাইলটা পরে মারিব মন খুশি করে দেলে ঘরণী আজি হলা মো ভাবিছিলি ভাল হবনি বলে টেস্ট হবনি অসম হয়েছি পুরা ସାଙ୍ଗମାନେ ସ୍ୱାଗତ କରୁଛି ଆଜିର ଲୋକ ଆଶା କରୁଛି ସମସ୍ତେ ଭଲରେ ଥିବେ ଖୁସିରେ ଥିବେ ଯେଉଁମାନଙ୍କର କିଛି ବି ଦୁଃଖ ଥିବ ଭଗବାନଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ ସମୟ ଦେଖିଦେଲେ 6:35 ସକାଳୁ ଆଜି ବ୍ଲଗ୍ ବନେଇ ନଥିଲା ସକାଳୁ ଉଠିଲାକୁ ଡେରି ହେଲା ଉଠିକି ଡେରି ଡେରିରେ ଉଠିକି ସୁନାମ କ'ଣ କ'ଣ କରିଥିଲେ ହେଁ ସକାଳୁ ଉଠିକି ଡେରିରେ ଉଠିକି ମୁଁ ପଳେଇଥିଲି ଅଫିସ୍ ଟିକେ ନାଇଁ କି ହଁ ରୁବି ତାଙ୍କର କ'ଣ ପାଇଁ କ'ଣ ଟିକେ ଖାଇବା ବନେଇଥିଲି ଭାତ ଡାଲି ଆଉ କ'ଣ ଭଜା ଗୋଟେ ବନେଇଥିଲି ମସ୍ତ ମସ୍ତ ଗରମ ଗରମ ଆଉ କାକୁଡ଼ି ଫାକୁଡ଼ି କ'ଣ କାଟି ଦେଇଥିଲି ଖାଇ ଦେଇକି ପଳେଇଥିଲି ଅଫିସ୍ ଅଫିସ୍ରୁ ଫେରିଲି 5ଟା ବେଳକୁ 5ଟା ପରେ ଆସିକି ମୋ ଝିଅର ମୋର ଟିକେ ବାହାରେ ଛାତ ଉପରେ ବୁଲୁଥିଲୁ ଏବେ ତା ମା ତାକୁ ଦେଉଛି ଖାଇବାକୁ ଏଇଆ ଥିଲା ସକାଳ ଏପର୍ଯ୍ୟନ୍ତର କାହାଣୀଟା କ'ଣ ଦେଖ ମୋତେ ଅନେଇବ ସେ ଯେତେବେଳେ ଖାଇଦେବ ତା ମା ତାକୁ ଖାଇବାକୁ ଜବରଦସ୍ତ ଦେବ ମୁହଁ ପୋଛିଦେବ ସେ ମୋତେ ଅନେଇବ ମୋତେ ନେ ଆସିବ କ'ଣ ମଶା କାମୁଡ଼ିକି ତା ମୁହଁ ପୁରା ନାଲିଆ ଫଟେଇ ଦେଇଛନ୍ତି ହଉ ସାଙ୍ଗମାନେ ଆମେ ଆଜି କୁଆଡ଼େ ଯାଇନୁ ଆଜି ହେଉଛି ଭସାଣୀଟା ଭସାଣୀ ଯୋଗୁଁ ଆମ ଅଫିସ୍ ଫିସ୍ ବନ୍ଦ ଥିଲା ପରେ ମୋର ଟିକେ କାମ ଥିଲା 3 ଘଣ୍ଟା ବୋଲି ପଳେଇଥିଲି ହେଲା ତ ସେଇ ଯୋଗୁଁ ଯାଇକି ପଳେଇ ଆସିଲି ଏବେ ଭସାଣୀ ସବୁ ଘରେ ଆଉ କେହି ଗୋଟେ ଲୋକ ନାହାନ୍ତି ସବୁ ଏଇନା ମୁଁ ରୋଡ଼ରେ ଆସିଲା ସବୁ ତାଙ୍କର ଚାଲି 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 ଯାଉଛନ୍ତି କିନ୍ତୁ ମୁଁ ଆମେ କେବଳ ବସିଛୁ ଘରେ ନାଇଁ ମାମା ଦେଖ ସେ ମୋତେ ଅନେଇଛି ଦେଖ ସେ ମୋତେ ଅନେଇଛି ତା ମାତାକୁ ଜବରଦସ୍ତ ହେଉଛି ହେଲା ତ ଆମେ ଭାବିଛୁ ଏବେ ଟିକେ କ'ଣ ଆଜି କ'ଣ ଟିକେ ଗୋଟେ ଚଟପଟିଆ କରିକି ଖାଇବୁ କ'ଣ ଖାଇବୁ କ'ଣ ନାହିଁ ୟାକୁ ଦେଖିବା ତା ପାଇଁ କ'ଣ ଜିନିଷ ଫିନିଷ ଆସିବ ସବୁ ନାଇଁ କିନ୍ତୁ କ'ଣ କରିକି ଖାଇବା ଆମେ ଭାବିଛୁ ପନିରକୁ ରୁଟିକୁ ପନିର କରିକି ଖାଇବୁ ଚିଲି ପନିରଟା ରୁବି ବନେଇବେ ତା ସାଙ୍ଗରେ ଗରମା ଗରମ ରୁଟି ଖିଆ ହବ କିନ୍ତୁ ପନିର ଫନିର କିଛି ନାହିଁ କି ପନିର ଚିଲି ପନିର ବନେଇବା ପାଇଁ ଆଇଟମ୍ କିଛି ନାହିଁ ତ ଏବେ ଆମେ ବାହାରିବୁ ଜିନିଷ ଟିକେ ନେଇକି ଆସିବୁ ବାହାରକୁ ଜିନିଷ ନେଇକି ଆସିଲା ପରେ ସେଠୁ ଖାଇବା ପିଇବା ହବ କାରଣ ସନ୍ଧ୍ୟା ଅଲରେଡ଼ି ହେଇଗଲାଣି ତ ଯିବା ତମେ ରେଡ଼ି ହେଇଯାଅ ଯିବା ହେଲା ଯାଉ ପାଣି ହେଲେ ଟିକେ ପିଇ ଦେଉଛୁ ନାଇଁ କି ଜନ୍ମ ହେଇଥିଲୁ ମା ତୁ କହିଲୁ ଖାଲି ଯୋଉ ଖାଇବାଟାକୁ ଟିକେ ଟାଣୁଆ ଟଣା ଟିକେ ସେମି ସଲିଡ କରିକି ଦେଲେ ଖାଇବନି ଟିକେ ଲିକ୍ୟୁଇଡ କରିଦବ ତାହେଲେ ହଁ ଟିକେ ଖାଇଦବ ନାଟକ କରୁଛୁ ବା ସବୁ ହେଲା ବହୁତ ରାଗ ହଉଛି ତମର ଖାଇଦବା ହେଲା ଯିବା ବୁଲି ଚାଲ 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 ହଉ ଚାଲ ଶୁଣୁ ରେଡ଼ି ହୁଆ ଯାଇକି ଜିନିଷ ଟିକେ ନେଇ ଆସିବା ଆଉ ଚାଲ ନାଇଁ ନାଇଁ ତମେ ପୁଣି ଦିନ ଯାକ ଘରେ ବସିଛ ନା ଟିକେ ବାହାରେ ବୁଲିକି ଆସିଲେ ଫ୍ରି ଲାଗିବ ଚାଲ ସବୁଦିନ କଣ ଆମେ କେତେ ଦୂର ଯାଉଛି କି ନାଇଁ ମା କୁଆଡ଼େ ଯିବା ପୂର୍ବରୁ ସିଏ ଟିକେ ପାଉଡର ମାଖି ହବ ଆକୁ ଟିକେ ପାଉଡର ମାଖି ଦବ ତାପରେ ବାହାରିବ ତ ପୁରା ଦୁନିଆ ଯାଇଛି ମେଢ ଭସାଣୀ ଦେଖିବାକୁ ଆମେ ଯାଉଛୁ ପନିର କିଣିବାକୁ ରୁବି ସାହୁ ଆରୋହୀ ସାହୁ ଆରୋହୀ ପ୍ରଧାନ ଅନିଲ ପ୍ରଧାନ ଆଉ ତମେ କେମିତି ସାହୁ ହେଇଗଲ ଟାଇଟଲ ଚେଞ୍ଜ କର ଟାଇଟଲ ଚେଞ୍ଜ କର ନୋଟରାଇଜ କରିକି କୋର୍ଟରେ ଯାଇକି ଟାଇଟଲ ଚେଞ୍ଜ କର ନହେଲେ ହବନି ରୁବି ପ୍ରଧାନ କରିବାକୁ ପଡିବ ଆଉ ସାହୁ ନାହିଁ କବାଟ ଖୋଲ କବାଟ ଖୋଲ ନାଇଁ ମାମା ଚାଲ ଚପଲ ପିନ୍ଧ ଚପଲ ପିନ୍ଧିକି ପଇସା ଧରିଛ ପର୍ସ ଧର ପର୍ସ ଧର
ତମେ ଯାଉଛେ ବେ ପନିର ସାଙ୍ଗରେ ତାର କଣ ସରଞ୍ଜାମ ସବୁ ଆସିବ ଚିଲି ପନିର ପାଇଁ ସେଇଟା ପାଇଁ ଆମେ ଯାଉଛେ ବେ ଦୋକାନକୁ ଯା ମାମା ମୋ ଜୀବନ ସେତେବେଳେ କଲ୍ କରିବି କି ଜାଣି ଆରେ ଆସିଲ ପାଟି ହାଲି ମଠ ଥରେ ଯାଉଥିବ ଆସୁଥିବ ଥରେ ଯାଉଥିବ ଆସୁଥିବ ଝିଅ କଥା ହେବାକୁ ମନା କରିବନି କହ ଦାଦା ତମେ ତ ମତେ ଟିକେ ପଚାରୁନ ହେ ଭଗବାନ ପଚାରୁନି ଦାଦାକୁ ପଚାରୁନି ପଚାରୁନି ଆଉ କି ଭାଷାରେ ଏଟା ପଚାରୁଛି କିଡ଼ି ଭାଷା କାଇଁ ଦାଦାକୁ ଆଇ ରାଗୁଛୁ କିରେ ଚାଲ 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 କୋଉ ମ୍ୟାଚ୍ ଚାଲିଛି କା ସାଙ୍ଗରେ ବପା ମା ଆଜି ହାରିଲା ଚାଲ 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 ଆମେ ଆମର ପନିର କରିକି ଖାଇବା ଆମର ସେ ଦେଖୁଛି ଆଉ ବୁଝିଦେବ ଚୁ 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 ଆମ ଗାଡ଼ି ବାହାର କରିବା ଆମ ଗାଡ଼ି ଚାବି କେଉଁଟା ଆସିଛି ଚାବି ଏଇଟା ପୁରୁଣା ଗାଡ଼ି ଦାଦା ମାଆକୁ ସଦାବେଳେ ଭଲ ଲାଗେ ପୁରୁଣା ଗାଡ଼ି ସେ ଯୋଉ ସେ ପୁରୁଣା ଗାଡ଼ି ଚାବି ସଦାବେଳେ ଆଣିବ ତାକୁ ଟିକେ ଷ୍ଟାର୍ଟ ନକଲେ ମାନେ ଦୁଇ ତିନି ଦିନ ହେଲେ ରହିଗଲାଣି ନା ଟିକେ ଷ୍ଟାର୍ଟ ନକଲେ ଇଏ ଷ୍ଟାର୍ଟ ହେବନି ଦେଖ ରାସ୍ତାଘାଟ ପୁରା ଫାଙ୍କା ହେଲା ମାନେ କେହି ନାହାନ୍ତି ସବୁ ଯାଇଛନ୍ତି ପଳେଇଛନ୍ତି ବସାଣି ଦେଖିବାକୁ ଆମେ ଦୁଇଟା ରାସ୍ତାରେ ଯାଇକି ବୁଲୁଛେ ଗୋଟେ ଗୋଟେ ଗାଡ଼ି ବୁଲୁଛି ଆଉ ଦେଖୁନ ତମେ ଦେଖୁନ ସବୁଦିନ ଅପେକ୍ଷା କେତେ ଫାଙ୍କା ଏ ଫେରିଲେଣି ସବୁ ମେଢ଼ ଦେଖି ସବୁ ଫେରିଲେଣି ମେଢ଼ ମାନେ ଭସାଣି ଦେଖି ସବୁ ଫେରିଲେଣି ମେଢ଼ କ'ଣ କହୁଛି ସବୁ ଫେରିଲେଣି ହଁ ମେଢ ପାର ହେଇଗଲେ ସେ ଫେରିକି ଆସିବ ସମସ୍ତେ ଦେଖ ସବୁ ଫେରୁଛନ୍ତି ହେଲା ମାମା ବଡ ନା ଏଇଟା କ'ଣ ରସଗୋଲା ନା କ'ଣ ପନିର ସାଙ୍ଗରେ ଆଉ କ'ଣ କ'ଣ ଦରକାର ହଁ ଚିଲି ସେ ମ୍ୟାଟେରିଆଲଟା କ'ଣ କୁହ ହଁ କ୍ୟାପ୍ସିକମଟା ହବ କ୍ୟାପ୍ସିକମଟା ବାହାରୁ ନେବା ଏଠି ମିଳିବନି ମସଲା ଅଛି ଦିଅ ଚିଲି ପନିର ମସଲା ଦିଅ ଟମାଟୋ ସସ୍ ଅଛି ଚିଲି ସସ୍ ଅଛି ଆଉ ସବୁ ଅଛି ରସୁଣ ଆଉ ନେଇକି ଦିଅ ଏଇଟା କ'ଣ ତାର ମାନେ ଗୁଣ୍ଡ ମସଲା ନା ଜାଣିଛ ଟି କରି ଜାଣିଛ ଟି ହଉ ହଁ ନିଜେ ଛିଡ଼ା ହେଉଛି ନିଜେ ଛିଡ଼ା ହେଉଛି ଚାଲ ସେତିକି ହେଲା ନିଜେ ଛିଡ଼ା ହେଇକି ନିଜେ ପଡ଼ୁଛ ଯୋଉ ସେ ଷ୍ଟାଇଲଟା ଆଉ ପରେ ମାରିବ କ'ଣ ହୁଁ ମାମା ଆଚ୍ଛା ଯିବା ଆସ ମାମା ପାଖକୁ ଯିବା ଆଚ୍ଛା ଚାଲ ଯିବା ମାମା କ'ଣ ରୋଷେଇ କରୁଛୁ ଆଜି ଦେଖିବା ଚାଲ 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 ତ ସାଙ୍ଗମାନେ
ସମୟ ହେଇଗଲାଣି 8:00 ହେଲା ରୁବି ଆମର ସବୁ ଜିନିଷ ପିଛ ଆମେ ତ ଯାଇକି ମାର୍କେଟ ସବୁ ଜିନିଷ ପିଛ ଧରିକି ପଳାଇ ଆସିଛୁ ଏବେ ରେଡି ହେଉଛି ଆମର ପନିର ଚିଲିଟା ଇଏ ବପା ପନିର ଭଜା ଭୁଜି କରିଦେଲଣି ପନିରଟାକୁ ପ୍ରଥମେ ତେଲରେ ଟିକେ ଭାଜି ଭୁଜାକି ସେ ସବୁ ପୁରା ରେଡି କରିକି ରଖିଲାଣି ବାକି ସବୁ କ୍ୟାପ୍ସିକମ୍ ପିଆଜ ଧନିଆ ପତ୍ର ରସୁଣ ନାହିଁ ମେନ୍ ଜିନିଷ ରସୁଣ ହଁ ଏଇଠି ଅଛି ବା ଅଦା ରସୁଣ ଲଙ୍କା ସବୁ କାଟିକି ରେଡି କରିକି ରଖିଛନ୍ତି ହେଲା ତ କ'ଣ ଦେଖା ବନଉଛୁ ଚିଲି ପନିରଟା କେମିତି କ'ଣ ହେଉଛି ଟେଷ୍ଟ କରିବା ଆଜି ଆଉ ସ୍ତ୍ରୀ ହାତ ରନ୍ଧା ଚିଲି ପନିର ଆଚ୍ଛା ପନିର ପରେ ଆପଣ ପକେଇବେ ଡାଇରେକ୍ଟ କ୍ୟାପ୍ସିକମ୍ ଆଚ୍ଛା ହଉ ମୁଁ ଯେତିକି ଜାଣିଛି ଆଗ ପିଆଜ ଫିଆଜ ପକାନ୍ତି ଦେଖାବେଳେ ଓହୋ ତେଲରେ ପିଆଜ କ୍ୟାପ୍ସିକମ୍ ପଡ଼ିଗଲା ଆଉ ରସୁଣ କେତେବେଳେ ପଡ଼ିବ ସବୁ ଟିକେ ପରେ ଆଚ୍ଛା ଦେଖ କ'ଣ ବନଉଛନ୍ତି ଧର୍ମପତ୍ନୀ ଆମର ଏଠି ଭାଜିବ କେତେ ସମୟ ଭାଜିବ ଆଚ୍ଛା ଯେପର୍ଯ୍ୟନ୍ତ ବ୍ରାଉନ୍ ନ ହୋଇଛି ଲାଇଟ୍ ବ୍ରାଉନ୍ ବୁଝିଲୁ ମାମା ତୋ ମା ଯେଉଁ ବନଉଛି ପନିରଟା ଆଜି ଖାଇକି ଟେଷ୍ଟ କରିବା ହେଲା କ'ଣ ହେଇଛି କ'ଣ ନାହିଁ ତାପରେ ରେଟିଂ କରିବା ତୁ ଶୋଇପଡ଼ିବୁ ବନା ୱା ଭାଜି ହେଇଗଲା କ'ଣ ନା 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 ତୁ ସେଠି ବସିଛୁ ବସିଥା ଟିକେ 2 ମିନିଟ୍ ପାଇଁ ହେଲା ଓଲୋ ମମା ହଁ ଏପଟେ କ୍ୟାପ୍ସିକମ୍ ଫେପ୍ସିକମ୍ ଭଜା ହେଇଗଲା ତାପରେ ପଡ଼ିବା ଦେହରେ କ'ଣ ଶୁଣେବେ କ'ଣ ପଡ଼ିବ ତାପରେ ପଡ଼ିଯିବ ପନିର ସେ ଚିଲି ପନିର ମସଲାଟା ପକେଇବ ଆଚ୍ଛା ଇଏ ପଡ଼ିଗଲା ପନିର ପଡ଼ିଗଲା ସବୁ ତ ଦେଖିଦେଲେ ତାପରେ ଗୋଟେ ଅଛି ଏଇଟା ପନିର ଚିଲି ମସଲା ମିକ୍ସ ଯେଉଁଟାକି ଚିଙ୍ଗ ସ୍ପେଶାଲ ଚିଙ୍ଗ ସିକ୍ରେଟ ଚିଙ୍ଗ କମ୍ପାନୀର ହେଲା ଏଇଟା ଗୋଟେ ସେ ଦୋକାନୀ ଆମକୁ କହିଲେ ଏଇଟା ଭଲ ଲାଗିବ ପକେଇଲେ ଦେଖିବା କର୍ଣ୍ଣଫ୍ଲୋର ପାଣି ଟିକେ ପକେଇବା କର୍ଣ୍ଣଫ୍ଲୋର ପାଣି ଏବେ ପକେଇବ ପକା ଚିଲି ପକା ଜଲ୍ଦି ବାସ୍ ହେଲା ଏବେ ପଡ଼ିବ ଏଇଟା କ'ଣଟା ତା ଦେହରେ ଏଇଟା ହେଉଛି ସେ ଯେଉଁ ଚିଙ୍ଗ ମସଲାଟା ନାଇଁ କି ଟିକେ ଏତିକି ପଡ଼ିବ ନା ଟିକେ ତା ଦେହରେ ଏଠି ଲୁଣ ପଡ଼ିଛି ଓକେ ତା ଦେହରେ ଏଠି ପଡ଼ିବ କର୍ଣ୍ଣଫ୍ଲୋରକୁ ଟିକେ ପାଣିଆ ପାଣିଆ କରିଦେଇକି ପାଣି ମିଶେଇକି ତାକୁ ତା ଦେହରେ ପକେଇକି ଧୀରେ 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 ଘଣ୍ଟାଟା ହେବ ବଢ଼ିଆ କଲର୍ଫୁଲ୍ ହେଇଛି ମାନେ ମୁଁ ଭିଡ଼ିଓଟା କରୁଛି ଫ୍ଲାସ୍ ଲାଇଟ୍ଟା ଜଳୁନଥିଲା ବୋଲି ଭିଡ଼ିଓ କ୍ଲାରିଟିଟା ଠିକ୍ ଆସୁନଥିଲା ଫ୍ଲାସ୍ ଲାଇଟ୍ଟା ଜଳୁନ ପୁରା ପନିରଟା ପୁରା ଚକ୍ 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 ମାରୁଛି ଦେଖିବା ହେଇଗଲା
ଟିକେ ଆମେ ପାଣି ଦେଇକି ତାପରେ ଗୋଟେ ଫୁଟେଇ ଦେବା, ଫୁଟେଇ ଦେଇକି ତାପରେ ଗରମ ଗରମ ଖାଇବା, ଖାଇଲାକୁ ଟେଷ୍ଟ କରିବା କେମିତି କ'ଣ ହେଇଛି। ବା ପୁରା ପୁରା କଲରଫୁଲ ହେଇଛି ବୁଝିଲୁ ମାମା, ତୋ ମା ପୁରା ବନେଇ ଦେଇଛି ପୁରା କଲରଫୁଲ। ଚିକେନ୍ ପନିର, ଚିକେନ୍ ପନିର ନାହିଁ ଚିଲି ପନିର, ଦେଖିବା ଟେଷ୍ଟ କରିବା କେମିତି କ'ଣ ବନେଇଛି। ଏଇଠି ରୁଟି ଟିକେ ନେଇକି ଆମ ତ ଅଛି, ଏଠି ରୁଟି ଚିଲି ପନିର ଗୋଟେ ରସଗୋଲା, ଦେଖିବା ଟେଷ୍ଟଟା କ'ଣ ହେଇଛି। ବା କଲରଫୁଲ ତ ଦେଖାହେଉଛି, ମନ ଖୁସି କରିଦେଲେ ଘରଣୀ ଆଜି ହେଲା। ମୁଁ ଭାବିଥିଲି ଭଲ ହେବନି ବୋଲି, ଟେଷ୍ଟ ହେବନି, ଅସମ ହେଉଛି ପୁରା। ମନ ଖୁସି କରିଦେଲେ ଘରଣୀ ଆଜି ହେଲା। ମୁଁ ଭାବିଥିଲି ଭଲ ହେବନି ବୋଲି, ଟେଷ୍ଟ ହେବନି, ଅସମ ହେଉଛି ପୁରା। ହୋଟେଲ ପନିର ଭଳିଆ ହେଇଛି, ମୁଁ ଜାଣିନି ସେମାନଙ୍କ ପ୍ରୋସିଜର କ'ଣ, ଏହା ପ୍ରୋସିଜର କ'ଣ, ବଟ୍ ଟେଷ୍ଟଟା ବଢ଼ିଆ ହେଇଛି। କ'ଣ ରିଆକ୍ସନ୍, ଖୁସି ତ? ନାଇଁ ସତରେ ଭଲ ହେଇଛି, ପନିରର ଟେଷ୍ଟଟା ଭଲ ହେଇଛି, ମାନେ ପ୍ରପର୍ ଭଜା ହେଇଛି, ପ୍ରପର୍ ସିଝିଛି, ଇଏଟା କ'ଣ କହନ୍ତି ଏଇଟା କ୍ୟାପ୍ସିକମ୍ ଗୁଡ଼ା ପ୍ରପର୍ ହେଇଛି, ବଢ଼ିଆ ହେଇଛି। ବଢ଼ିଆ ହେଇଛି। ଶୁଣୁ ତମେ ଆଣ ଖାଅ, ମୋତେ ସେପଟେ କ'ଣ ଦେଇ ଦେଇଛ, କଟେଇବ ଖାଲି ଖାଲି ଥୟ କ'ଣ ଇଏ ନିଦ ଆର ନିଦ ଆରେ ଖେଳିବାକୁ ଇଚ୍ଛା ସାଙ୍ଗମାନେ। ବାପ ଝିଅଙ୍କର ଟିକେ ଖେଳ ଚାଲିଥିଲା, ତାକୁ ନିଦ ପ୍ରବଳ, କିନ୍ତୁ ତାପରେ ବି ସେ ଡେଇଁବାକୁ ଚେଷ୍ଟା କରୁଛି ହେଲା। ମୁଁ ଆଉ ଡେଇଁପାରିବିନି, ଥକିଗଲିଣି ମୁଁ ହେଲା। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା ହେଲା ମାମା, ସମସ୍ତଙ୍କୁ ଟାଟା କରିଦିଅ, ସମସ୍ତଙ୍କୁ ନମ ନମ କରିଦିଅ, ସମସ୍ତଙ୍କୁ ନମ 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 ନାଇଁ ନାଇଁ ନା ମୁଁ ଆଉ ଖେଳିପାରିବିନି, ଯେତେ କ'ଣ ଇଏ ଖୁଚୁ ପପି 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 ନାଇଁ ଆଜି ମୁଡ଼ ନାହିଁ, ଆଜି ମୁଡ଼ ନାହିଁ ପପି ଦେବାକୁ। ତ ସାଙ୍ଗମାନେ ଆଜିର ଭିଡ଼ିଓଟାକୁ ଏଇଠି ରଖିବା, ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ। ଶୁଭରାତ୍ରୀ।